ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ସଦା ସର୍ବଦା ଚଳଚଞ୍ଚଳ ଥିବାବେଳେ ଗତ କିଛି ଦିନ ହେବ ସରକାରଙ୍କ ଦ୍ୱାରା ଲକ୍ଡାଉନ୍ ଘୋଷଣା ହେବା ପରେ ଜନଶୂନ୍ୟ ହୋଇପଡ଼ିଛି। ଜରୁରୀ ସମୟରେ କେତେକ ଲୋକ ଏବଂ କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଚଳପ୍ରଚଳ ହେଉଥିବା ବେଳେ କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭଞ୍ଜନଗର ଡାକ୍ତରଖାନା ନିକଟରେ ରହିଥିବା ଏକମାତ୍ର ଆହାର କେନ୍ଦ୍ରରେ ପୂର୍ବ ଭଳି ଭିଡ଼ ନାହିଁ। ଏଠାରେ ଦିନରେ 500 ଓ ରାତିରେ 300 ଲୋକଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଯୋଗାଣ ହେଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଦିନରେ 100-150 ଟିକେଟ୍ ବିକ୍ରି ହେଉଥିବା ଦେଖାଯାଉଛି। ରାତିରେ ମଧ୍ୟ ବହୁ ଖାଦ୍ୟ ବଳକା ହେଉଥିବାରୁ ଏନ୍ଏସି ତରଫରୁ ଏହି ଖାଦ୍ୟ ଗରିବ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ବଣ୍ଟା ଯାଉଥିବା ଜଣାପଡ଼ୁଛି। ଲୋକମାନେ ସକାଳ ସମୟରେ ହିଁ ନିଜ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ କରି ନେଉଥିବାରୁ ବାକି ସମୟ ସାରା ସହର ପୁରା ଶୂନଶାନ ମନେ ହେଉଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।